ଅବିଚୁଆରୀ ବା ଶୋକ ପ୍ରସ୍ତାବ ପରେ ଆମେ ଆଶା କରୁଥିଲୁ ହାଉସ୍ରେ ଆଲୋଚନାର ପ୍ରସଙ୍ଗ କିଛି ଆସିବ, କୋଶ୍ଚିନ୍ ଆନ୍ସର୍ ବି ଅଛି, କୋଶ୍ଚିନ୍ ଆୱାର୍କୁ ମଧ୍ୟ ବାତିଲ କରି ଆଶ୍ଚର୍ଯ୍ୟ ହୋଇଗଲୁ ଯେ ଗୋଟେ ଆଖି ପିଛୁଳାକେ କଂଗ୍ରେସ ଦଳ ଉଠିକି ଓଏଲ୍କୁ ଗଲା ଏବଂ ସଙ୍ଗେ ସଙ୍ଗେ ବାଚସ୍ପତି ଆମେ ଜାଣିବାକୁ ସୁଯୋଗ ପାଇଲୁନି, ସାଙ୍ଗେ ସାଙ୍ଗେ ହାଉସ୍ ଆଡ଼ଜର୍ନ ହୋଇଗଲା। ଏଥିରୁ ଯାହା ଜଣାପଡ଼ୁଛି କଂଗ୍ରେସ ଏବଂ ବିଜେଡ଼ି ଭିତରେ ୟେସ୍ ବ୍ୟାଙ୍କ ମାମଲାରେ ଯେଉଁ ଘୋଟାଲା ହୋଇଛି ସେହି ସମ୍ପର୍କରେ ସରକାରୀ ଦଳ କଂଗ୍ରେସ ଦଳକୁ ହତିଆର କରି ଆଜି ହାଉସ୍କୁ ଆଡ଼ଜର୍ନ କରିଛନ୍ତି, ପ୍ରସଙ୍ଗ ଆଲୋଚନାକୁ ଆସିଲା ନାହିଁ। ଆମେ ମଧ୍ୟ ୟେସ୍ ବ୍ୟାଙ୍କ ମାମଲାରେ ଆଜି ମୁଲତବୀ ପ୍ରସ୍ତାବ ଦେଇଛୁ ଏବଂ ଆଶା କରୁଛୁ ବାଚସ୍ପତି ମହୋଦୟ ଏହାକୁ ଆଲୋଚନାର ପରିସରକୁ ଆଣିବେ। ଏହା ଆଲୋଚନା ହେଲେ ବାସ୍ତବିକ ଘୋଟାଲାର ସ୍ୱରୂପ କ'ଣ, କେଉଁ କେଉଁ ମାନେ ସମ୍ପୃକ୍ତ ଏବଂ ଜଗନ୍ନାଥଙ୍କ ଟଙ୍କାକୁ ହଡ଼ପ କରିବା ପାଇଁ ଯେଉଁ ମସୁଦା ଚାଲିଛି ପ୍ରଶାସନିକ ସ୍ତରରେ, ତାହା ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏ କଥା ଲୋକଲୋଚନକୁ ଆସିବ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଆମର ପାର୍ଲାମେଣ୍ଟ ବୋର୍ଡ଼ରେ ଏ କଥା ଏପର୍ଯ୍ୟନ୍ତ ଅଟକିକି ଅଛି, କିଛି ସ୍ଥିର ହୋଇନାହିଁ। ସ୍ଥିର ହେଲେ ଆପଣମାନଙ୍କୁ ଆମେ ଗଣମାଧ୍ୟମ ଭାଇମାନଙ୍କୁ ଆମେ ନିଶ୍ଚିତ ଜଣାଇଦେବୁ।